ବାଲେଶ୍ୱର ଜିଲ୍ଲା ବାହାନଗା ବିଇଓ ଅଫିସ ସମ୍ମୁଖରେ ଦରମା ବୃଦ୍ଧି ପାଇଁ ପାଚିକାମାନେ ଧାରଣା ଦେଇଥିବା ଜଣାପଡ଼ିଛି। ବ୍ଲକର 220ଟି ସ୍କୁଲରେ 468 ଜଣ ପାଚିକା ନିଜର ଦାବିକୁ ନେଇ ଗୋଷ୍ଠୀ ଶିକ୍ଷା ବିଭାଗ ଅଫିସ ଆଗରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। ସଂଘର ସଭାନେତ୍ରୀ ସୁକାନ୍ତି ବେହେରା, ସମ୍ପାଦକ ପୂର୍ଣ୍ଣିମା ବେହେରା, କୋଷାଧ୍ୟକ୍ଷ ପ୍ରତିମା ଜେନା ସହ ବହୁ ପାଚିକାମାନେ ଏହି ଧାରଣାରେ ସାମିଲ ହୋଇଛନ୍ତି। ରାଜ୍ୟ ସରକାର ସମସ୍ତଙ୍କର ସର୍ବନିମ୍ନ ମଜୁରୀ ବଢ଼ାଇଥିବା ବେଳେ 2009 ଠାରୁ ଆଜି ପର୍ଯ୍ୟନ୍ତ ପାଚିକାମାନଙ୍କର କଥା ଶୁଣୁନାହାନ୍ତି ବୋଲି ସେମାନେ ଦାବି କରିଥିଲେ। ତେଣୁ ଯଥାଶୀଘ୍ର ସରକାର ଯଦି ତାଙ୍କର ଦରମା ବୃଦ୍ଧି ନ କରନ୍ତି ତାହେଲେ ଏମିତି ଧାରଣା ଚାଲୁ ରହିବ ବୋଲି ଧାରଣାକାରୀମାନେ କହିଥିଲେ।